नमो भगवते वासुदेवाय। द्वात्रिशोऽध्याय। मैत्रेयवाच। दूर शुणितोष मन कपिल रूपे भगवान कहन्ति माता मुख चाहि शुण जननी मन देई। श्री भगवान वाच। भो मात सुओ सावधान संशय तेजी शुद्ध मन पापीଙ୍କ ଜାତ ନାଦି ଯେତେ କହିଲି ତୁମ୍ଭର ଗ୍ରତେ। ଏ ଧର୍ମ ସତ୍ୟରୁ ଦଏ ବିଶୁଦ୍ଧ ଚିତ୍ତ ତହୁଁ ହୁଏ। ଏମନ୍ତେ ଯେବା ପ୍ରାଣୀ ଗଣେ ତାହାଙ୍କ ଗମିବା ପ୍ରୟାଣେ। ସେମାନେ ସୂର୍ଯ୍ୟଦ୍ୱାରେ ଯାନ୍ତି ପରମ ପୁରୁଷ ଲଭନ୍ତି। ପର ଇଚ୍ଛେ ସେହି ପ୍ରକୃତି ରୂପେ ସେଠି ହୋଇ। ସେ ବିଶ୍ୱମୁଖ ନାରାୟଣ ସେ କରେ ସଜ୍ଜନ ପାଳନ। ଏମନ୍ତ ଯେବା ଭଗବାନ ତାଙ୍କୁ ଲଭନ୍ତି ଭକ୍ତଜନ। ଏ ନବ ପ୍ରକାରେ ଭକତି ବେଦ ବିଧାନେ ଆଚରନ୍ତି। ନକରି ବେଦ ମାର୍ଗେ ଦୂର ଏ ମାର୍ଗ ସନ୍ମତ ମୋହର। ଯେ ପ୍ରାଣୀ ତାହା ପ୍ରତ୍ୟଜନ୍ତି ମୋର ଭଜନେ ନ ତରନ୍ତି। ଯେବେ ବିଶ୍ରାମ ମୋର ବାଣୀ ତାହା ଲଙ୍ଘନ୍ତି ଯେବା ପ୍ରାଣୀ। ମୋ ଆଜ୍ଞା ଦ୍ରୋହୀ ଯେ ହୁଅନ୍ତି ମୋ ବାକ୍ୟ ଏଡ଼ି ନାଶ ଯାନ୍ତି। ଯେ ଭକ୍ତ ବୈଷ୍ଣବ ମୋହର ନୁହନ୍ତି ସତ୍ୟ ବାକ୍ୟ ମୋର। ଯେ ଇଚ୍ଛେ ମୁକତି ଭାବକୁ ଯେ ଭଜେ ହିରଣ୍ୟଗର୍ଭକୁ। ଯେ ମୁକ୍ତି କର୍ମ ଶୁଣ ମାଏ କହିବା ତୁମ୍ଭଙ୍କୁ ଥୋକାଏ। ବ୍ରହ୍ମା ବେନି ପରାର୍ଦ୍ଧ ଅନ୍ତେ ପ୍ରଳୟ ନାଶନ୍ତି ସମସ୍ତେ। ତାବତ କାଳ ବ୍ରହ୍ମଲୋକେ ହିରଣ୍ୟ ଗର୍ଭର ସାଧକେ ସୁଖେଣ ବିହାର କରନ୍ତି। ବ୍ରହ୍ମା ସଙ୍ଗତେ ଲୟ ପାନ୍ତି। ସେ ଆଦି ପଞ୍ଚ ମହାଭୂତ ଏ ଦଶ ଇନ୍ଦ୍ରିୟ ସହିତ। ପଞ୍ଚ ବିଷୟ ଅହଙ୍କାର ଏ ସର୍ବେ ବ୍ରହ୍ମାଣ୍ଡ ଆକାର। ଏମାନେ ରହନ୍ତି ପ୍ରଧାନେ ପରାର୍ଦ୍ଧ କାଳ ଅବସାନେ। ଯେ ସ୍ଥାନେ ଯେତେ ଯୋଗୀ ଥାନ୍ତି ବ୍ରହ୍ମାଙ୍କ ଶରୀରେ ପଶନ୍ତି। ତେଣୁ ତାହାର ଅପମାନ ଦେହରେ ଥାଇ ଅବସାନ। ଏଣୁ ସାକ୍ଷାତେ ମୁକ୍ତି ନୁହେ ବ୍ରହ୍ମା ସଙ୍ଗତେ ହନ୍ତି ଲୟେ। ଯେମାନେ ହରିଙ୍କ ଭକତ ହରି ଭାବନ୍ତି ଅବିରତ। ସେମାନେ ହରିଙ୍କୁ ଭଜନ୍ତି ଦେହାଦି ଭାବ ନ ଜାଣନ୍ତି। ଅଛି କି ନାହିଁ ନିଜ ଦେହି ନିଜ ଆସ୍ଥାନ ତାଙ୍କ ନାହିଁ। ସମେ ଦେଖନ୍ତି ସର୍ବେ ଜୀବ ମିତ୍ର ବହିରି ଏକ ଭାବ। ଏଣୁ ଗୋ ତୁମ୍ଭେ ହରି ଭଜ ଭୋଗ ବାସନା ସବୁ ତ୍ୟଜ। ଏ ସର୍ବଭୂତଙ୍କ ହୃଦରେ ହରି ଅଛନ୍ତି ସର୍ବଠାରେ। ଯାହାଙ୍କ ମହିମା ଶୁଣିଲ ମନକୁ ଯୋଗେ ଦୃଢ଼ କଲ ତାହାଙ୍କୁ ଭଜିଲେ ତରିବ ଦେହ ପୁନଶ୍ଚ ନୋହିବ।
ଯେ ଅର୍ଦ୍ଧ ସ୍ଥିର ଚରଙ୍କର ଯାହାକୁ ବୋଲି ସୁରେଶ୍ୱର କୁମାର ଆଦି ସିଦ୍ଧ ଯେତେ ଯୋଗ କରନ୍ତି ଅବିରତେ ନିଃସଙ୍ଗ କର୍ମ ହିଁ କରିବ ନିଃସଙ୍ଗ କର୍ମ ହିଁ କରନ୍ତି ତଥାପି ଭେଦ ନ ଛାଡ଼ନ୍ତି କରନ୍ତି ବାର୍ତ୍ତା ଅଭିମାନ ଏଣୁ ନ ପାନ୍ତି ଶୁଦ୍ଧ ଜ୍ଞାନ ବୋଇଲେ ସୃଷ୍ଟି ରକ୍ଷା କର ପୁଣି ଘେନନ୍ତି ଅବତାର ସେମାନେ ପ୍ରଳୟ କାଳରେ ପଶନ୍ତି ଈଶ୍ୱର ଦେହରେ ଇନ୍ଦ୍ରିକି ନ ଜାଣିଲେ ଯେଣୁ କାମରେ କର୍ମ କଲେ ତେଣୁ ରଜଗୁଣରେ ତାଙ୍କ ମନ କଳ୍ପି ଯେ ଥାଇ ଅନୁକ୍ଷଣ ଗୃହ କର୍ମରେ ହୋଇ ରତ ପିତୃଙ୍କୁ ପୂଜି ଅବିରତ ବିମୁଖ ଶ୍ରୀକୃଷ୍ଣ କଥାରେ ରହନ୍ତି ଗୁହ୍ୟାଦି ବ୍ୟାପାରେ ତାହାକୁ ବିଧାତା ନାସିଲା ବିଅର୍ଥେ ତାଙ୍କ ଜନ୍ମ ଗଲା ସକଳ ଅନର୍ଥ ଯେତେକ ଏ ଜନ୍ମ କଲେ ଅବିବେକ ଛାଡ଼ିୟ ମୃତ କୃଷ୍ଣ କଥା ନୃତ୍ୟ ଶୁଣନ୍ତି ଗ୍ରାମ ଗାଥା ଦେଶନେ ଭକ୍ତହୀନ ଜନେ ବିଷ୍ଣୁ ଭଜନ୍ତି ହିତ ଜ୍ଞାନେ ସେ ପୁଣି କର୍ମ ଭୋଗନ୍ତେ ଗମନ୍ତି ପାପ ପୁଣ୍ୟ ପଥେ ସୂର୍ଯ୍ୟଙ୍କ ଦକ୍ଷିଣ ଭାଗରେ ବସନ୍ତି ସେ ପିତୃଲୋକରେ କେ ଭୋଗ ଅନ୍ତେ ଗୋଜନନୀ ସଂସାରେ ପଡ଼େ ଦେହ ଘେନି ପୁତ୍ରାଦି ଗୁହେ ଜାତ ହୋଇ ପୂର୍ବ ବାସନା ନ ଛାଡ଼ଇ ଗର୍ଭ ଆଧାନ ଆଦି କର୍ମ ଦେହାନ୍ତେ ସମସାନ ଧର୍ମ ଏ କର୍ମ ମାନ କରୁଛନ୍ତି ସଂସାର ଛାଡ଼ି ନ ପାରନ୍ତି ପୁଣି ଯେ ଯାନ୍ତି ନିଜ ସ୍ଥାନ ତହିଁ କରନ୍ତି ଭୋଗମାନ ପୁଣି ଲୋଭନ୍ତି ନର ଦେହ ଯେମନ୍ତ କାମ୍ୟ କର୍ମ ସ୍ନେହ ଏଣୁ ସୃଷ୍ଟିରେ ତୁମେ ମାଏ ମନ ନିବେଶି କୃଷ୍ଣ ପାଏ ଶ୍ରବଣେ ତାଙ୍କ ଗୁଣ ଶ୍ରବଣେ ତାଙ୍କ ଗୁଣ ଶୁଣ କୀର୍ତ୍ତନ କର ତା ଭାବିଣ ସ୍ମରଣ ଅର୍ଚ୍ଚନ ବନ୍ଦନ ଯେ ନବ ଭକ୍ତିର ବିଧାନ ପାଦ ସେବନ ଦାସ୍ୟ ଭାବ ସଂଖ୍ୟାଦି ଆତ୍ମାର ନିର୍ବେଦ ଏତେ ପ୍ରକାରେ କୃଷ୍ଣ ପାଦେ ଯେ ଭକ୍ତି କରେ ଅପ୍ରମାଦେ ତକ୍ଷଣେ ଲଭେ ବୈରାଗ୍ୟ ଛାଡ଼େ ବିଷୟ ଇନ୍ଦ୍ରି ଭୋଗ ତେଣେ ସେ ଲଭେ ଦିବ୍ୟ ଜ୍ଞାନ ପାଇ ପରମ ବ୍ରହ୍ମସ୍ଥାନ ଭକ୍ତିରେ ଚିତ ତାର ବଳେ ରହଇ କୃଷ୍ଣେ ସୁନିଶ୍ଚଳେ ତେବେ ସେ ବିଷୟ ଛାଡ଼ଇ ସେ ପ୍ରିୟା ପ୍ରିୟ ନ ଜାଣଇ ଏମନ୍ତ ଭାବ ଜନ୍ମେ ଯେବେ ଦେହି ଆତ୍ମାଙ୍କୁ ଦେଖେ ତେବେ ପରମାନନ୍ଦ ସୁଖ ପାଇ ଆନନ୍ଦେ ସଂସାରେ ଭ୍ରମଇ ଛାଡ଼ଇ ସର୍ବସଙ୍ଗ ମାନ ପରମାନନ୍ଦେ ରହେ ମନ ସେ ବ୍ରହ୍ମ ପରମ ସମାନ ରୂପ ବିହୀନେ ଦିବ୍ୟ ଜ୍ଞାନ ସେ ଏକ ନାମ ରୂପ ଧରେ ଭ୍ରମି ଜନ୍ମଇ ଏ ସଂସାରେ ଯୋଗୀଙ୍କ ଯୋଗ ସିଦ୍ଧ ଏହି ଏକାନ୍ତେ ସଙ୍ଗ ସେ ଛାଡ଼ଇ ପରମ ପଦ ଲଭେ ଯେବେ ସେ ବିନା ଭ୍ରମୁ ଥାଇ ଭବେ
ବ୍ରହ୍ମ ନିର୍ଗୁଣ ନିର୍ବିକାର। କେବଳ ଜ୍ଞାନ ରୂପ ତାର, ସର୍ବାଧି ଜ୍ଞାନ ଯେତେ ମାଏ, ସେହିଟି ବ୍ରହ୍ମରେ ଦେଖାଏ। ପ୍ରତ୍ୟକ୍ଷ ଦେଖୁଛି ଯେ କିଛି, ଏକ ସେ ସବୁ ହୋଇଅଛି। କହିବା ସେ ହେତୁ ପ୍ରକାରେ, ଯେ ରୂପେ ବ୍ରହ୍ମାଣ୍ଡ ସଞ୍ଚରେ, ପ୍ରଥମେ ମହତ ହୋଇଲା, ତାହାକୁ ଅହଙ୍କାର କଲା। ତ୍ରିବିଧ ହୁଏ ଅହଙ୍କାର, ଏ ପଞ୍ଚଭୂତ ରୂପ ତାର। ମନ ଇନ୍ଦ୍ରିୟ ଏକାଦଶ, ଏଥିରୁ ବ୍ରହ୍ମାଣ୍ଡ ପ୍ରକାଶ। ସେ ବିଶ୍ୱରୂପେ ତହିଁ ସେହି, ସ୍ୱରୂପ ଅଟେ ତାର ଏହି। ଯେବେ ସେ କରେ ଯୋଗାଭ୍ୟାସ, ଶ୍ରଦ୍ଧାରେ ଭଜନ ପ୍ରକାଶ। ବୈରାଗ୍ୟ ସଙ୍ଗ ତ୍ୟାଗ କରେ, ମନ ନିବେଶି କୃଷ୍ଣଠାରେ। ତେବେ ପ୍ରପଞ୍ଚ ଦେଖଇ, ପରମ ଆତ୍ମାକୁ ଚିହ୍ନଇ। ଭୋ ମାତ ସାବଧାନେ ଘେନ, ତୁମ୍ଭଙ୍କୁ କହିଦେଲୁ ଜ୍ଞାନ। ଏ ଜ୍ଞାନେ ବ୍ରହ୍ମ ଦରଶନ, ଏ ଭାବ ବୁଝେ ଯେ ବାଜନ। ସେ ପ୍ରାଣୀ ଦେଖ ଅତି ସତ୍ୟ, ପ୍ରକୃତି ପୁରୁଷର ତତ୍ତ୍ୱ। ଜ୍ଞାନ ଯୋଗରେ ତାକୁ ପାଇ, ଭକ୍ତି ଯୋଗରେ ଲଭେ ସେହି। କେବଳ ମାର୍ଗ ମାତ୍ର ଭେଦ, ନ ବୁଝି କରନ୍ତି ବିବାଦ। ଜ୍ଞାନରେ ନିର୍ଗୁଣ ଭଜଇ, ଭକ୍ତିରେ ସଗୁଣ ଲଭଇ। ସେ ଆତ୍ମା ଏକ ନାନାମୟେ, ଦୃଷ୍ଟାନ୍ତ ଯହିଁ ଗୁଣ ଶୁଣମାୟେ। ଏ ଆତ୍ମା ଏକ ନାନାମୟେ, ଦୃଷ୍ଟାନ୍ତ ଯହିଁ ଶୁଣମାୟେ। ଦେଖ ଶର୍କରା କ୍ଷୀର ଆଦି, ଧରନ୍ତେ ନାନା ଗୁଣ ବିଧି। କିନ୍ତୁ ପଦାର୍ଥ ଏକ ମାୟେ, ଇନ୍ଦ୍ରିୟ ଭେଦ ତିନି ନୁହେ। ଚକ୍ଷୁରେ ଶୁକ୍ଳ ବର୍ଣ୍ଣ ଦିଶେ, ରସନା ମଧୁରେ ପ୍ରତୋଷେ। କର୍ଣ୍ଣରେ ମଧୁର ଶବଦ, ନାସାରେ ସୁବାସ ଆନନ୍ଦ। ତ୍ୱକରେ ଶୀତ ଉଷ୍ଣ ଦୁଇ, ଏ ରୂପେ ଏକ ନାନା ହୋଇ। ଭୋ ମାତା ଆତ୍ମା ବ୍ରହ୍ମ ଏକ, ଗୁଣରେ ନିନ୍ଦଇ ଅନେକ। ତାକୁ ଯେ ରୂପେ ଭଜଇ, ସେ ତାକୁ ସେ ରୂପେ ଦିଶଇ। ତାକୁ ଜାଣିବ ଏକ ବୋଲି, ନ ବୁଝି କରୁଥାନ୍ତି କଳି। ଶାସ୍ତ୍ର ମାର୍ଗରେ ଏକ ହୁଏ, ସେ ପୁଣି ଏକୁ ନାନା ହୁଏ। ଶୁଣ ଜନନୀ ଶାସ୍ତ୍ର ଭେଦ, ଯେବେ ଛାଡ଼ିବ ସବୁ ଖେଦ। ପ୍ରିୟା ଯେ ପୁତ୍ର ଆଦି କରି, ଯେହା କରନ୍ତି ଆଦରି। ତହୁଁ ସେ ହୁଏ ଭଗବାନ, ସେ ସବୁ ଦିଅନ୍ତି ଭଗବାନ। ଯଜ୍ଞାଦି କର୍ମେ ପାପ ସେହି, ଦାନ ବ୍ରତରେ ଆନ ନାହିଁ। କେହି କରନ୍ତି ତପମାନ, ସେ ସର୍ବଠାରେ ଭଗବାନ। ସେହିଟି ବେଦ ଅଧ୍ୟୟନେ, ମୀମାଂସା ଶାସ୍ତ୍ର ତାହା ଭଣେ। ନିଷେଧ କର୍ମ ତ୍ୟାଗ ସେହି, ସେ ଧର୍ମ ଜାଣି ବେଟି ସେହି। ସନ୍ନ୍ୟାସ ତାହାଙ୍କର ଧର୍ମ, କେହି ଛାଡ଼ଇ କାମ୍ୟ କର୍ମ। ବିବିଧ ଅଂଶେ ଯଜ୍ଞ ସେହି, ବିବିଧ ଅଂଶେ ଯଜ୍ଞ ଯେହି। ଭକ୍ତି ଯୋଗରେ ପ୍ରାପ୍ୟ ସେହି, ଜ୍ଞାନ ଯୋଗ ହିଁ ତାକୁ କହି। ସେ ଏକ ବସ୍ତୁ ସର୍ବମୟୀ, ସକାମ ନିଷ୍କାମ ଯେ ଧର୍ମ। ସେ ଗୁଣ ରୂପ ସବୁ ଭ୍ରମ, ଆତ୍ମା ଗୁଣରେ ବୋଧ ସେହି। ବୈରାଗ୍ୟ ଧର୍ମ ତାକୁ କହି,
ଏମନ୍ତ ନାନା ଶାସ୍ତ୍ର ମତେ। ଯେ ପ୍ରାଣୀ ଭଜନ୍ତି ଯେ ମନ୍ତେ ସଗୁଣ ନିର୍ଗୁଣଟି ସେହି। ତା ବିନୁ ଅନ୍ୟ ନାହିଁ କେହି। ଏ ଭକ୍ତି ଯୋଗ ଚାରିମତ ସ୍ୱରୂପେ କରିଲି ବ୍ୟକତ। ସେ କାଳ ଯନ୍ତ୍ରରେ ଧାମଇ ସୁଜ୍ଞାନ ଆଦି ଯେ କରଇ। କହିଲୁ ସ୍ୱରୂପ ତାହାର ବୋ ମାତ କର ହେ ବିଚାର। ଗତିଏ ମାନ ଜୀବଙ୍କର ଅବିଦ୍ୟା କର୍ମରେ ପ୍ରଚାର। ଏ ଆତ୍ମା ଯହିଁ ପଶିଥାଇ ଆପଣା ଗତି ନ ବୁଝଇ। ଏମନ୍ତେ ନାନା ଜୀବ ଗତି କହିଲୁ ମାତ ଫେଡ଼ି ପ୍ରୀତି। ଏ ଯୋଗ ନ କରି ପ୍ରକାଶ କହିଲେ ଧର୍ମ ହୁଏ ନାଶ। କଦା କର୍ଣ୍ଣରେ ନ କହିବ ବିନୟ ଯେ ପ୍ରାଣୀ ନୋହିବ। ନ କହି ଦୁର୍ମତି ଅଗ୍ରତେ ଅପର ଦୁରାତ୍ମାଦି ଯେତେ। କାମୁକ ପ୍ରଲୋଭୀ ଦୁର୍ମତି ଯେ ଗୃହ ଧର୍ମେ ଦୃଢ଼ମତି। ଏମନ୍ତ ଲୋକେ ନ କହିବ ସର୍ବତ୍ରେ ଭାବ ଯେ ହୋଇବ। ନ କହି ଅଭକତ ମାନେ ନ କହି ଯେହୁ ଭକ୍ତିହୀନେ। ଯାହାର ଶ୍ରଦ୍ଧା ଏଥେ ଥିବ ତାହାକୁ ଏ ମାର୍ଗ କହିବ। ଭକତ ଜନେ ଏହା କହି ଯେ ଭକ୍ତ ଜନଟି ସେବଇ। ଯେ ପ୍ରାଣୀ ଏତେ ଶ୍ରଦ୍ଧା କରେ ଏ ଧର୍ମ କହିବା ତାହାରେ। ଯେ ପ୍ରାଣୀ ସର୍ବଭାବେ ମିତ୍ର ତାହାକୁ କହି ଏ ଚରିତ। ଯେ ପ୍ରାଣୀ ଗୁରୁଙ୍କୁ ସେବଇ ଏ ଦୀକ୍ଷା ଭାବେ ଶିକ୍ଷା ଦେଇ। ବିଷୟେ ବୈରାଗ୍ୟ ଯାହାର ଯେ ପ୍ରାଣୀ ଶାନ୍ତ ଚିତ୍ତ ଧୀର। ଯେବେ ସେ ହୁଏ ନିର୍ମତ୍ସର ଶୁଚି ପବିତ୍ର ନିରନ୍ତର। ପ୍ରିୟାକୁ ପ୍ରିୟ ଅତି ପ୍ରିୟ କରଇ ମୋହଠାରେ ସ୍ନେହ। ଏମନ୍ତ ପ୍ରାଣୀ କି କହିବ ଅଧର୍ମୀ ଠାରେ ଲୁଚାଇବ। ଶ୍ରଦ୍ଧାରେ ଏହା ଯେ ଶୁଣଇ ଅଥବା ଆଦରେ ଗାବଇ। ମୋହର ପଦବୀ ନ ପାଏ ମୁଁ ସତ୍ୟ କହିଲି ଗୋମାଏ। ତୃତୀୟ ସ୍କନ୍ଧେ ଭାଗବତ କପିଳ ମୁନି ନିଜ ଖ୍ୟାତ। ଶ୍ରବଣ କର ସାଧୁ ଜନେ ବ୍ରାହ୍ମଣ ଜଗନ୍ନାଥ ଭଣେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା ବୈୟାସିକ୍ୟା ତୃତୀୟ ସ୍କନ୍ଧେ କପିଳ ଦେବହୂତି ବୋଧନେ ନାମ ଦ୍ୱାତ୍ରିଶୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।